ଆଉ ଦେଖନ୍ତୁ, ଗତ 14 ତାରିଖ ଦିନ ପାପଡ଼ାହାଣ୍ଡିଠାରେ ପାପଡ଼ାହାଣ୍ଡିର କାର୍ଯ୍ୟରତ ସାମ୍ବାଦିକମାନେ ଏକ ଖବର ପ୍ରସାରଣ ନିମନ୍ତେ ପାପଡ଼ାହାଣ୍ଡି ଥାନାକୁ ଯାଇଥିଲେ। ସେହି ସମୟରେ ନବରଙ୍ଗପୁର ଆଡ଼ିସନାଲ ଏସ୍ପି, ଯିଏକି ଅତର୍କିତ ଭାବେ ସାମ୍ବାଦିକମାନେ ପରିଚୟ ଦେବା ସତ୍ତ୍ୱେ ମଧ୍ୟ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଘଟଣାରେ ମହିଳାମାନେ ସେହି ମହିଳାମାନଙ୍କୁ ମଧ୍ୟ ତାଙ୍କେ ଗୋଟେ ଜେନ୍ସ ହେଇକି ତାଙ୍କୁ ମଧ୍ୟ ଟଣା ଅଟଣା କରିଥିଲେ ଏବଂ ଯାହାଫଳରେ ସାମ୍ବାଦିକମାନେ ଘୋର ନିନ୍ଦା କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସେହି ଏଏସ୍ପିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଆମେ ଆଜି ଝରିଗାଁ ସାମ୍ବାଦିକ ସଂଘ ତରଫରୁ ଝରିଗାଁ ବିଡ଼ିଓଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ତେବେ ଆଗାମୀ ଦିନର ଯଦି ଏଏସ୍ପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ଆମେ ଘୋର ଆନ୍ଦୋଳନ କରିବୁ। ଦେଖନ୍ତୁ, ଗତ 14 ତାରିଖ ଦିନ ଆମର ଆଡ଼ିସନାଲ ଏସ୍ପି ଆମର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାକି ସେମାନେ ନିଚ୍ଛକ ସତ୍ୟତା ଯାହାକି ପରିବେଷଣ କରିବା ପାଇଁ ବୋଲିକି ସେମାନେ ତାଙ୍କ କାର୍ଯ୍ୟ ନିର୍ବାହ କରିବା ପାଇଁ ସେଠାକୁ ଯାଇଥିଲେ। ଆଡ଼ିସନାଲ ଏସ୍ପି ସେ କଥା ନ ବୁଝି ସାମ୍ବାଦିକମାନଙ୍କ ଉପରକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଯଦି ଆମ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, କୌଣସି ସାମ୍ବାଦିକର କୌଣସି ମୂଲ୍ୟ ରଖାହେବନି, ତ କୌଣସି ମୂଲ୍ୟ ନାହିଁ ଏଠି ଚତୁର୍ଥ ସ୍ତମ୍ଭର। ସେଥିପାଇଁ ବୋଲି ଆମେ ଆଜି ଝରିଗାଁ ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ ଆବେଦନ ପତ୍ର ପଠାଇବାକୁ ଆସିଥିଲୁ। ଆଡ଼ିସନାଲ ଏସ୍ପିଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ଗତ 14 ତାରିଖ ଦିନ ଯେତେବେଳେ ଯେ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ପାପଡ଼ାହାଣ୍ଡି ଥାନାରେ ଯାଇଥିଲେ, ସେତେବେଳେ ନବରଙ୍ଗପୁର ଜିଲ୍ଲା ଆଡ଼ିସନାଲ ଏସ୍ପି ସାମ୍ବାଦିକ ଏବଂ ଅନ୍ୟାନ୍ୟ ମହିଳା ଯେଉଁମାନେ ଥିଲେ ତାଙ୍କୁ ବି ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ କି ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକମାନେ ତାଙ୍କର ଖବର ପ୍ରସାରଣ କରିବା ପାଇଁ ଯାଇଥିବା ବେଳେ ତାଙ୍କୁ ଆତ୍ମବିହିତ ଆକ୍ରମଣ କରିଥିଲେ। ତେବେ ଏପର୍ଯ୍ୟନ୍ତ ଆଡ଼ିସନାଲ ଏସ୍ପିଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଆମେ ଝରିଗାଁ ବ୍ଲକ ସାମ୍ବାଦିକ ସଂଘ ଆଜି ଝରିଗାଁ ବ୍ଲକଟାରେ ଆସି ଝରିଗାଁ ବିଡ଼ିଓକୁ ଏକ ଦାବିପତ୍ର ଦେଇଛୁ ଆମର ମୁଖ୍ୟମନ୍ତ୍ରୀ ନିକଟରେ ପଠାଇବା ପାଇଁ। ତେବେ ଆଉ ଗୋଟେ କଥା ହେଲା, ଯେଉଁ ପର୍ଯ୍ୟନ୍ତ ଯେ ଆଡ଼ିସନାଲ ଏସ୍ପିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ଏବଂ ଜିଲ୍ଲା ଏବଂ ଯେଉଁ ରାଜ୍ୟ ସଂଘ ତରଫରୁ ଯାହା ବି ଅର୍ଡ଼ର ଆସେ ତ ସେ ଅନୁସାରେ ଆମେ ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ।